ଆମେ ଯେତେବେଳେ ଝଗଡ଼ା ନାଗୁ ଯାହା ସାଙ୍ଗେ ମୁଇଁ ଲାଗୁ କି ଯିଏ ବି ଲାଗୁ ଝଗଡ଼ା ନାଇଁ କେ ଆଙ୍ଗୁଳି ଦେଖେଇକି କହିବେ ଏଇ ଦେଖ ଆମର 5ଟା ଆଙ୍ଗୁଳି ଇଏ ହେଲା କାନି ତର୍ଜନୀ ମଧ୍ୟମା ଚୁପ୍ ଶଳା ଗଞ୍ଜେଇ ଦଳା ଏଇ ଆଙ୍ଗୁଟା ହେଲା ଏନକ ଗଞ୍ଜେଇ ଦଳିମି ଆଉ ଯିଏ ଯେତେବେଳେ ଝଗଡ଼ା ନାଉଛନ୍ତି ଏଇ ଆଙ୍ଗୁଟା କହିମି କିଛି ନା ଶଳା ମୁଁ ତୋତେ ଛାଡ଼ିବି ନାହିଁ ତୁ କିଛି ଭାଗ ଦେଖୁଛୁ ମୋତେ ଦେଖିଛେ ନା ଏଇଟା କିସ ଆଉ ଜଣେ ଭଲ କିଛି ତୁ କିସ ଆଙ୍ଗୁଳି ଦେଖୁଛୁ এইটা ହଉଛି ଶଳା এইটা ହେଉଛି ବିଷ ଆଙ୍ଗୁଳି ଟିକେ ଯାହା ସାଙ୍ଗେ ଯିଏ ନାଗିଆ କେ ଏଇ ଆଙ୍ଗୁଟା ନିହାତି ଦେଖା এইଟା କିଏ ଦେଖା ନାଗୁନା এইଟା ନାଗିନି କିଛି କମି ଗଲା କେରେ ଏଇ ତୁ କାହିଁ ନାଗୁଛୁ ବେ ଯା এইটা ହେଲା ପରେ ଶାନ୍ତ ହେଇଷ୍ଟ এইଟା ହେଲା ପରା ଶଳାକୁ ମୁଁ ଛାଡ଼ିବିନି ଦେଖେ ଯିଏ ନାଗାନୁ ବି এইଟା ଆଗେ ଦେଖିବି ଆଙ୍ଗୁଳିଟା এইଟା ଶଳା এটা ଗୋଟେ ବିଷ ଆଙ୍ଗୁଳି ବିଷ ନଗେଇ ଡାକେ ଇଏ କହ ଶଳାକୁ ମୁଁ ଛାଡ଼ିବି ନାହିଁ ରହ ବାଳ ବାଗ ଦେଖୁଛୁ ସେ ଆଉ ଜଣେ କହିବେ ତୁ କିଛି ଆଙ୍ଗୁଳି ଦେଖୁଛୁ ଏଇ ପରା ବିଷ ଝୁଟିଟା এইটা ତ ଆମର ଗଞ୍ଜେଇ ଦଳା ଦୁକ୍ତା ଗୋଟେ ଆମେ ଦଳ କେଡ଼େ এইଟାରେ କେହି ଦଳନ୍ତି এইଟା ଆରାମସେ ଗୋଟେ এটা পুরা গঞ্জেই দলা এইটা শলা চুপ শলা পুরা এই আঙ্গুলি দেখছেন 5টা আঙ্গুলি এইটা হল চুপ শলা বুঝলে এইটা মুই মুই কিছু ভুল কইলি ঠিক কইলি না ঠিক কইলি তো